ମା ଆଗରେ 3 ବର୍ଷର ଝିଅକୁ ଦୁଷ୍କର୍ମ କରିଛି ବାପା। ନିଶା ସେବନ କରି ବାପ ଏପରି କୁକର୍ମ କରିଥିବା ଅଭିଯୋଗ ହୋଇଛି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଏନେଇ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେ ପ୍ରବଳ ନିଶାରେ ଥିଲା, ତେଣୁ ସେ ନିଶାସକ୍ତ ଅବସ୍ଥାରେ ତାଙ୍କର 3 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନିଜ ପତ୍ନୀ ଆଗରେ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପତ୍ନୀଙ୍କ ଚିତ୍କାର ଶୁଣି ସାଇ ଭାଇ ଆସି ନାବାଳିକାକୁ ଉଦ୍ଧାର କରିଥିଲେ। ପୋଲିସ ଦିନେଶକୁ ଗିରଫ କରିଛି, ଆସନ୍ତାକାଲି କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା କରିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।